ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପୁନମ ଭ୍ୟୁକୁ। ତ ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଇଣ୍ଟରେଷ୍ଟିଂ ଜିନିଷ ବିଷୟରେ କହିବାକୁ ଯାଉଛି। ତ ଆପଣମାନେ ଜାଣିଥିବେ, ଏବେ କରୋନା ଟାଇମ୍। କରୋନା ଟାଇମ୍ର ସମସ୍ତେ ଚାହୁଁଛନ୍ତି କେମିତି ନିଜର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବା ପାଇଁ। ତ ସେଇଥିପାଇଁ ମୁଁ ଆପଣଙ୍କୁ ତାହାରି ବିଷୟରେ କିଛି କହିବାକୁ ଯାଉଛି। ତ ସେ କଥା ଆମେ ଶୁଣିବା ପୂର୍ବରୁ ମୋ ଚ୍ୟାନେଲ୍କୁ ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ତ ଆମେ ଏବେ ଆମ କଥା, ମୁଁ ଯାହା କହିଥିଲି ତାହାରି ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଆମେ ଶୁଣିବା କ'ଣ କଲେ ଆମର ରୋଗ ପ୍ରତିରୋଧକ ଶକ୍ତିର ବୃଦ୍ଧି ଘଟିଥାଏ। ତ ଆପଣମାନେ ସମସ୍ତେ ଟିଭିରେ, ମୋବାଇଲରେ ଏଡ଼୍ ଦେଖିଥିବେ ଯେ ଗୋଟିଏ କ'ଣ ତୁଳସୀ ମନ୍ତ୍ର, ତୁଳସୀ ଅର୍କ, ତୁଳସୀ ଡ୍ରପ୍, ତୁଳସୀ 51, ଏମିତି ସବୁ ଶୁଣିଥିବେ। ତ ହଁ, ମୁଁ ତାହାରି ବିଷୟରେ କହିବା ପାଇଁ ଯାଉଛି। ମୁଁ ଆଜି ଆପଣମାନଙ୍କୁ କହିବି ସେଇ ତୁଳସୀ ଡ୍ରପ୍ ବିଷୟରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି ସେଇଟା କେମିତି ଜିନିଷ ଆଉ କ'ଣ। ତ ଏଇଟା ହେଲା ତୁଳସୀ ଡ୍ରପ୍। ଏଇଟା ଡାବରର ତୁଳସୀ ଡ୍ରପ୍। ଠିକ୍ ଅଛି, ଏଇଟା 100% ଆୟୁର୍ବେଦିକ ବି। ତାର କିଛି ସାଇଡ଼୍ ଇଫେକ୍ଟ ବି ନାହିଁ। ତ କିଛି ସେମିତି ହେବ ନାହିଁ ଯଦି ଆପଣ ଆକୁ ଖାଇବେ। ତ ଚାଲନ୍ତୁ, ମୁଁ କହିବି ଆଗକୁ ଆପଣମାନଙ୍କୁ ଯେ ଏଇଟାକୁ କେମିତି ଖାଇବେ, କାହା ସହ ଖାଇବେ, କେତେବେଳେ ଖାଇବେ। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଆ ଭିତରେ ଖୋଲି ଦେଖେଇ ଦେଉଛି ଆଉ କହିଦେଉଛି। ତ ଦେଖନ୍ତୁ, ଆ ଭିତରେ ଗୋଟେ ଏମିତି ଶିଶି ଆସିବ, ଦେଖିଲେ ତ। ତା ଭିତରେ ତାର ଗୋଟିଏ କାଗଜ ମଧ୍ୟ ରହିଛି ଏମିତି ଟାଇପ୍ରେ। ତ ଏଇଟା ଆମେ ଦେଖିନେବା କେତେ ଏମ୍ ଏଲ୍ ଅଛି। ଏଇଟା 30 ଏମ୍ ଏଲ୍ ଅଛି। ତ ଆର ପ୍ରାଇସ୍ ରହୁଛି 195 ଟଙ୍କା। ତ 200 ଟଙ୍କା ଭିତରେ ଆପଣ ସବୁ କମ୍ପାନୀର ତୁଳସୀ ଡ୍ରପ୍ ପାଇପାରିବେ। ତ ସବୁ କମ୍ପାନୀର ତୁଳସୀ ଡ୍ରପ୍ ଭଲ। ତୁଳସୀ ଅର୍କ ହିଁ ସବୁ ରୋଗ ପାଇଁ ଭଲ ଅଟେ। ସେଇଥିପାଇଁ ଆପଣ ଯେ ବି କମ୍ପାନୀର ୟୁଜ୍ କରନ୍ତୁ ନା କାହିଁକି, ତାହା ଭଲ ପଡ଼ିବ। କିନ୍ତୁ ମୁଁ ଆପଣମାନଙ୍କୁ କହିବି କି ଏଇଟା ମୋ ପାଇଁ ବେଷ୍ଟ କାମ ଦେଇଥିଲା। ତ ଏଇଟା ଭଲ ଥିଲା ମୋ ପାଇଁ, ତ ମୁଁ ଆକୁ ହିଁ ୟୁଜ୍ କରୁଛି। ମୋର ପୂର୍ବରୁ ବହୁତ ଏସିଡ଼ିଟି ପ୍ରୋବ୍ଲେମ୍ ଥିଲା, ବଟ୍ ଏଇଟା ୟୁଜ୍ କରିବା ପରେ ମୋତେ ଏସିଡ଼ିଟିରୁ ମୁକ୍ତି ମିଳିଥିଲା। ତ ଆପଣ କ'ଣ ବେନିଫିଟ୍ ପାଇପାରିବେ? ଆପଣ ଯଦି ଏଇଟାକୁ ୟୁଜ୍ କରିବେ, ତାହେଲେ ଆପଣଙ୍କୁ ଥଣ୍ଡା ହେବ ନାହିଁ, କାଶ ହେବନି, ଆଉ ଏସିଡ଼ିଟି ପ୍ରୋବ୍ଲେମ୍ ଥିଲେ ତାହା ମଧ୍ୟ ଭଲ ହୋଇଯିବ। ଆଉ କ'ଣ, ଆପଣ ଯଦି ଖାଦ୍ୟ ହଜମ ହେଉନଥିବ, ତାହେଲେ ଏଇଟାକୁ ଆପଣ ଖାଇବା କିଛି ଦିନ ମଧ୍ୟରେ ଆପଣଙ୍କର ଖାଦ୍ୟ ମଧ୍ୟ ହଜମ ହେବାକୁ ଭଲ ଭାବରେ ଲାଗିବ। ତ ଆପଣ ଏହାକୁ କେମିତି ଖାଇବେ, ମୁଁ ଆପଣମାନଙ୍କୁ କହିଦେଉଛି। ଏଇଟାକୁ ସକାଳେ ବ୍ରସ୍ କରିବା ପୂର୍ବରୁ, ମାନେ ସକାଳେ ଉଠିବା ପରେ ପ୍ରଥମେ ମୁହଁ ଧୋଇ ସାରି ତାପରେ ଗୋଟେ ଗ୍ଲାସ୍ ନେଇକି ଆସିବେ। ଗୋଟେ ଗ୍ଲାସ୍ରେ ହାଫ୍ ଗ୍ଲାସ୍ କିମ୍ବା ହାଫ୍ ଗ୍ଲାସ୍ରୁ ଅଧିକା ଟିକେ ପାଣି ହେଲେ ମଧ୍ୟ ଚଳିବ। ତ ସେଇଟାରେ 5 ଡ୍ରପ୍ ଆପଣ ପକାଇ ପାରିବେ। ଏଇଟାକୁ 5 ଡ୍ରପ୍ ଆପଣ ପକାଇବେ। 5 ଡ୍ରପ୍ ପକାଇ ଆପଣ ତାକୁ ଗୋଳେଇକି ପିଇଦେବେ। ତ ଯଦି ଆପଣଙ୍କର ବେଶୀ ଥଣ୍ଡା ହେଉଛି, ବେଶୀ ଏସିଡ଼ିଟି ପ୍ରୋବ୍ଲେମ୍ ଅଛି, ଖାଦ୍ୟ ହଜମ ହେବାରେ ପ୍ରୋବ୍ଲେମ୍ ହେଉଛି, ତ ଆପଣ ଏଇଟାକୁ ସବୁଦିନ 10 ଡ୍ରପ୍ ମଧ୍ୟ ପିଇପାରିବେ। ତ କେବଳ ମନେ ରଖିଥିବେ, ସକାଳେ ଖାଲି ପେଟରେ ହିଁ ଏଇଟାକୁ ଅଧ ଗ୍ଲାସ୍ କିମ୍ବା ଗୋଟେ ଗ୍ଲାସ୍ ପାଣିରେ ଆପଣ 5 ଡ୍ରପ୍ କିମ୍ବା 10 ଡ୍ରପ୍ ମିଶାଇ ପିଇଲେ ଆପଣ 15 ଦିନ ମଧ୍ୟରେ ନିଜ ଦେହରେ ଫରକ ଜାଣିପାରିବେ କି ଆପଣଙ୍କର ଏସିଡ଼ିଟି ହେଉନାହିଁ, ଖାଦ୍ୟ ଭଲ ଭାବରେ ହଜମ ହୋଇପାରୁଛି ଓ ଯେତେ ପରିମାଣରେ ଆପଣମାନଙ୍କୁ ସର୍ଦ୍ଦି କାଶ ହେଉଥିଲା, ତାହା ଧୀରେ ଧୀରେ କମିଯାଉଛି ଆଉ ଆପଣଙ୍କୁ ଏତେ ଥଣ୍ଡା ବି ଧରୁନାହିଁ। ତ ବାସ୍, ଏମିତି ହିଁ କରିବେ। ତ ମୋତେ ଯଦି ପଚାରିବେ, ମୋ ମତରେ ଏଇଟା ହିଁ ସବୁଠୁ ବେଷ୍ଟ ଡାବରର ତୁଳସୀ। ତ ଏଇଟା ମୋ ପାଇଁ କାମ ଦେଖେଇଥିଲା, ତ ମୋ ରୋଗକୁ ମଧ୍ୟ କମ୍ କରିଥିଲା। ସେଇଥିପାଇଁ ଆପଣ ଯଦି ଆପଣ ରୋଗ ପ୍ରତିରୋଧକ ଶକ୍ତିକୁ ବହୁତ ପରିମାଣରେ ବଢ଼ାଇବା ପାଇଁ ଚାହୁଁଛନ୍ତି, ତ ଏହି ତୁଳସୀ ଡ୍ରପ୍କୁ ହିଁ ବ୍ୟବହାର କରନ୍ତୁ। ଫରକ ଆପଣ ନିଜେ ନିଜେ ବୁଝିପାରିବେ। ତ ଆପଣ ଯାଆନ୍ତୁ, ଆକୁ ନେଇକି ଆସନ୍ତୁ ଆଉ ଆକୁ ବ୍ୟବହାର କରି କ'ଣ ଆପଣଙ୍କର ଭଲ ହେଲା ଦେହ, ତ ମୋତେ କମେଣ୍ଟରେ ଜଣାଇବେ। ତ ରହିଲି, ଧନ୍ୟବାଦ।